ସସ୍ମିତ ପାତ୍ର, ପ୍ରସନ୍ନ ଆଚାର୍ଯ୍ୟ ଓ ଏନ୍ ଭାସ୍କର ରାଓ। ଆସନ୍ତା ଜୁଲାଇ ମାସରେ ଓଡ଼ିଶାର ଏହି ତିନି ଆସନ ସମେତ ମୋଟ 57 ରାଜ୍ୟସଭା ଆସନ ଖାଲି ହେଉଛି। ତେବେ ଖାଲି ହେଉଥିବା ଏହି ସମସ୍ତ ଆସନ ଲାଗି ଆଜି ପ୍ରକାଶ ପାଇଛି ବିଜ୍ଞପ୍ତି। ଜୁନ୍ 10 ଭୋଟ ଗ୍ରହଣ ହେବାକୁ ଥିବାବେଳେ ମେ 31 ପର୍ଯ୍ୟନ୍ତ ପ୍ରାର୍ଥୀପତ୍ର ଦାଖଲ, ଜୁନ୍ 1 ନାମାଙ୍କନ ଯାଞ୍ଚ, 3 ପର୍ଯ୍ୟନ୍ତ ନାମାଙ୍କନ ପ୍ରତ୍ୟାହାର ପାଇଁ ସମୟ ଦିଆଯାଇଛି। ତେବେ ଓଡ଼ିଶାର ଖାଲି ହେଉଥିବା ଏହି ତିନି ଆସନ ଲାଗି କିଏ ଯିବେ ରାଜ୍ୟସଭା, କାହାକୁ ବାଛିବେ ବିଜେଡି ସୁପ୍ରିମୋ, କିଏ ହେବ ନବୀନଙ୍କ ଭରସା ଯୋଗ୍ୟ ନେତା, ତାକୁ ନେଇ କିଛି ଦିନ ହେବ ପାୱାର କରିଡରରେ ଚାଲିଛି ନାନା କଳ୍ପନା ଜଳ୍ପନା। ସଂଖ୍ୟା ଦୃଷ୍ଟିରୁ ବିଜେଡି ଖାତାକୁ 3 ଆସନ ଯିବା ସୁନିଶ୍ଚିତ, କାରଣ ରାଜ୍ୟସଭା ଗଣିତ କହୁଛି ବର୍ତ୍ତମାନର ବିଧାନସଭା ସଦସ୍ୟଙ୍କ ସଂଖ୍ୟା 146/4+1=37.5। ଅର୍ଥାତ୍ ଖାଲି ହେଉଥିବା ଏହି ତିନି ଆସନ ଲାଗି ପ୍ରତି ଆସନ ପାଇଁ 37.5 ଖଣ୍ଡ ଭୋଟର ଆବଶ୍ୟକ ପଡ଼ିବ। ସେହି କ୍ରମରେ ଶାସକ ଦଳ ପାଖରେ ଆସନ ସଂଖ୍ୟା 113 ଥିବାରୁ 3 ଆସନ ବିଜେଡି ଖାତାକୁ ଯିବା ସୁନିଶ୍ଚିତ। ମୁଁ ଗୋଟିଏ କଥା ସ୍ପଷ୍ଟ କରିଦେଇଛି ପ୍ରଥମ ଦିନରୁ, ଯେ ଅବିଭକ୍ତ କୋରାପୁଟ ଜିଲ୍ଲାର ଲୋକଙ୍କର ସେବା କରିବା ପାଇଁ ରାଜନୀତିରେ ଅଛି, ଓଡ଼ିଶାବାସୀଙ୍କ ସେବା କରିବା ପାଇଁ ରାଜନୀତିରେ ଅଛି, ଏବଂ ଯାହା ଦାୟିତ୍ୱ ଦଳ ଯେତେବେଳେ ବି ଦେଇଛି, ବର୍ତ୍ତମାନ ମୋତେ ବରିଷ୍ଠ ସାଧାରଣ ସମ୍ପାଦକ ଭାବରେ ସାଙ୍ଗଠନିକ କାର୍ଯ୍ୟ ଦେଇଛନ୍ତି ଏବଂ କାର୍ଯ୍ୟକୁ ମୁଁ ସୁଚାରୁ ରୂପେ ତୁଲାଉଛି। ଗତଥର ବି 2020 ମସିହାରେ ବି 4 ପଦବୀ ପାଇଁ ନିର୍ବାଚନ ହୋଇଥିଲା, 4 ଯାକ ବିଜୁ ଜନତା ଦଳ ହୋଇଥିଲା, ଏଥର ବି 4 ହେବ ନିଶ୍ଚିତ ଭାବରେ, 4 ବିଜୁ ଜନତା ଦଳ ହିଁ ନେବ ସଂଖ୍ୟା ଦୃଷ୍ଟିରୁ। ସେପଟେ ଦିନକୁ ଦିନ ବିଜେଡି ଭିତରେ ଆଶାୟୀଙ୍କ ସଂଖ୍ୟା ଲମ୍ବୁଥିବାରୁ 3 ରାଜ୍ୟସଭା ଆସନ ଲାଗି କେଉଁମାନେ ଦାବିଦାର, ତାକୁ ନେଇ ସୃଷ୍ଟି ହୋଇଛି ସସ୍ପେନ୍ସ। ନେତାଙ୍କ ଭିତରେ ଚାଲିଲାଣି ଛକାପଞ୍ଝା। ଅସନ୍ତୁଷ୍ଟ ଆମଦାନୀ ନେତା, ସରକାରୀ ଅଧିକାରୀ, ଶିଳ୍ପଦ୍ୟୋଗୀ ଏବଂ ସିନେ ତାରକା ପାୱାର କରିଡରରେ ଆରମ୍ଭ କରିଦେଇଛନ୍ତି ଜୋରଦାର ଲବି। ରେସ୍ରେ ଆଗରେ ରହିଛନ୍ତି କଂଗ୍ରେସ କ୍ୟାମ୍ପ ଛାଡ଼ି ବିଜେଡିରେ ମିଶିଥିବା ପ୍ରଦୀପ ମାଝି, ଗଣମାଧ୍ୟମ ଉପଦେଷ୍ଟା ମାନସ ମଙ୍ଗରାଜଙ୍କ ସମେତ ଜଣେ ଅଣରାଜନୈତିକ ଚେହେରା। ଏହା ବାଦ ସୁବ୍ରତ ବାଗଚୀଙ୍କ ପତ୍ନୀ ସୁସ୍ମିତା ବାଗଚୀ, ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର, କଳିକେଶ ସିଂ ଦେଓ, ପୁଷ୍ପେନ୍ଦ୍ର ସିଂ ଦେଓ, ସିନେ ତାରକା ଅରିନ୍ଦମ ରାୟଙ୍କ ସମେତ ଜଣେ ଶିଳ୍ପଦ୍ୟୋଗୀଙ୍କ ନାଁ ବି ବେଶ୍ ଚର୍ଚ୍ଚା ହେଉଛି। ସେହିଭଳି ପୂର୍ବରୁ ନବୀନ ପଟ୍ଟନାୟକ ଭୁବନେଶ୍ୱର ପୂର୍ବତନ ସାଂସଦ ପ୍ରସନ୍ନ ପାଟ୍ଟଶାଣୀ ଓ ବ୍ରହ୍ମପୁରର ପୂର୍ବତନ ବିଧାୟକ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକଙ୍କୁ ରାଜ୍ୟସଭା ପଠାଇବା ପାଇଁ ପ୍ରତିଶ୍ରୁତି ଦେଇସାରିବା ପରେ ବି ତାଙ୍କୁ ନିରାଶ ହେବାକୁ ପଡ଼ିଥିଲା। ତେଣୁ ହାଇକମାଣ୍ଡ ଏଥର ତାଙ୍କ ପ୍ରତିଶ୍ରୁତି ରଖିବେ କି ନାହିଁ, ଏହାକୁ ନେଇ ଆରମ୍ଭ ହୋଇଯାଇଛି କଳ୍ପନା ଜଳ୍ପନା। ରାଜ୍ୟସଭା ଅଙ୍କ ବିଷୟ ହେବ, କାହାକୁ ସେ ଦେବେ, ଯିଏ ଦଳ ଭିତରେ ଭଲ ପ୍ରଦର୍ଶନ କରିପାରିଥାନ୍ତି କି କ'ଣ କରିପାରିଥାନ୍ତି, କି ମାନ୍ୟବର ମୁଖ୍ୟମନ୍ତ୍ରୀ କାହାକୁ ନଜର ରଖିଥିବେ, ସେଥିପାଇଁ ସେ ପ୍ରସ୍ତୁତି ଆରମ୍ଭ କରିଛନ୍ତି, ସେତେବେଳେ ଜଣାପଡ଼ିବ। ସିଟ୍ କମ୍, ଆଶାୟୀ ଅନେକ। ତେବେ ବିଜେଡି ସୁପ୍ରିମୋ ଅସନ୍ତୁଷ୍ଟ ଆଶାୟୀଙ୍କୁ ପ୍ରାର୍ଥୀ କରୁଛନ୍ତି ନା ପୁଣି କେଉଁ ନୂଆ ଚେହେରାଙ୍କୁ ବାଛୁଛନ୍ତି, ତାହା ସମୟ ହିଁ କହିବ। କିନ୍ତୁ ବିଜେଡିର ପୂର୍ବ ଇତିହାସକୁ ଦେଖିଲେ ଚର୍ଚ୍ଚା ଓ ଇତିହାସ ଭିତରେ ବଡ଼ ଫରକ ରହିଥାଏ। ରେସ୍ରେ ଥିବା ଅନେକ ନେତାଙ୍କୁ ବି ନିରାଶ ହେବାକୁ ପଡ଼ିଛି। ଏମିତିକି କିଛି ଲୋକଙ୍କୁ ରାଜ୍ୟସଭା ସିଟ୍ ଦେଇ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଛନ୍ତି ନବୀନ। ତେଣୁ ଆନୁଗତ୍ୟ, ଦକ୍ଷତା, ଅଭିଜ୍ଞତା ଥିବା ବ୍ୟକ୍ତିଙ୍କୁ ବାଦ ଦେଇ ସାମ୍ପ୍ରତିକ ସ୍ଥିତିକୁ ନବୀନ ପ୍ରସଙ୍ଗ କରିପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନ ବେହେରାଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।